ବେବି ବୟ ନିକନେମ୍। ପ୍ରଥମ ନାଁ ହେଉଛି ସାଇ। ଦ୍ୱିତୀୟ ନାଁ ହେଉଛି ଓମ୍। ତାପର ନାଁ ହେଉଛି ବିଜୟ। ତାପର ନାଁ ହେଉଛି ପପୁନ। ତାପର ନାଁ ହେଉଛି ବିନୋଦ। ତାପର ନାଁ ହେଉଛି ରାଜା। ତାପର ନାଁ ହେଉଛି ରାଜୁ। ତାପର ନାଁ ହେଉଛି ରାଜ। ତାପର ନାଁ ହେଉଛି ମୁକେଶ। ତାପର ନାଁ ହେଉଛି ଦୟା। ତାପର ନାଁ ହେଉଛି ଆକାଶ। ତାପର ନାଁ ହେଉଛି ଅଶୋକ। ତାପର ନାଁ ହେଉଛି ଅଶ୍ୱିନୀ। ତାପର ନାଁ ହେଉଛି ଅର୍ଜୁନ। ତାପର ନାଁ ହେଉଛି ମୟଙ୍କ। ତାପର ନାଁ ହେଉଛି ରାଜେଶ। ତାପର ନାଁ ହେଉଛି ରାଜୀବ। ତାପର ନାଁ ହେଉଛି ସୁନୀଲ। ତାପର ନାଁ ହେଉଛି ସୁଶୀଲ। ତାପର ନାଁ ହେଉଛି ଅଜୁ। ତାପର ନାଁ ହେଉଛି ଆଲୋକ। ତାପର ନାଁ ହେଉଛି ଅଖିଲ। Thanks for watching this video.